ରାଜ୍ୟରେ ଚାରି ଅଙ୍କ ଟପିଲା ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା। ଚିହ୍ନଟ ହେଲାଣି ମୋଟ ହଜାରରୁ ଅଧିକ ମାମଲା। ସ୍ଥିତି ଉପରେ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ନଜର। ଜୋରଦାର ଟେଷ୍ଟିଂ ସାଙ୍ଗକୁ ଚାଲିଛି ଜନସଚେତନତା। ହଜାରେ ଟପିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ଷା ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରାଜ୍ୟରୁ ପ୍ରାୟ 1076 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 200ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 10 ଜଣ ଡେଙ୍ଗୁ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 2 ଜଣ ସୁସ୍ଥ ହୋଇସାରିଲେଣି। ମେଡିକାଲରେ ଡେଙ୍ଗୁ ପାଇଁ ଗୋଟିଏ ରୁମ୍ରେ 10ଟି ବେଡ୍ ରହିଥିବା ବେଳେ ଆଉ 20ଟି ବେଡ୍ ରିଜର୍ଭ ରଖାଯାଇଛି। ଗତବର୍ଷ ଏହି ସମୟରେ 660 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇଛି। 1076 ଥିଲା ରିପୋର୍ଟ, ଆଉ ତା ଭିତରେ ଖୋର୍ଦ୍ଧା ହାଏଷ୍ଟ ନମ୍ବର ଥିଲା 290, ଆଉ ସୁନ୍ଦରଗଡ଼ ଥିଲା 218 ନେକ୍ସଟ ହାଏଷ୍ଟ। ଗତ ବର୍ଷ ତୁଳନାରେ ଟିକେ ଅଧିକା ଅଛି, କିନ୍ତୁ ଆମେ ଟେଷ୍ଟିଂ ଯେହେତୁ ଅଧିକା କରୁଛୁ, କେସ୍ ବି ଅଧିକା, ସବୁ ଫିଭର କେସ୍ ଗୁଡ଼ା ଟେଷ୍ଟିଂ ହୋଇପାରୁନଥିଲା, ତେଣୁ ଅଧିକା ଟେଷ୍ଟିଂ ହେଲେ ଅଧିକା କିଛି ଅଧିକା ନିଶ୍ଚୟ ବାହାରିବ। ତେଣୁ ଆଲାର୍ମିଂ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ସୁଦ୍ଧା ହଟସ୍ପଟ୍ ଏରିଆ କିଛି ଆମେ ଗୋଟେ ଲୋକାଲାଇଜ୍ ପ୍ୟାଚ୍ କିଛି ପାଇନୁ। ପରିବେଶକୁ ପରିଷ୍କାର ରଖିବେ, କୌଣସି ଜାଗାରେ ଅସନା ହେବାକୁ ଦେବେନି, ଆଉ ସ୍ଥିର ପାଣି ଯେମିତି ନ ରୁହେ ବହୁତ ଦିନ ରହିକରି, ଆଉ ପାଣି କେଉଁଠି ଜମିକି ନ ରୁହେ। ଜେନେରାଲି ଘର ପିଲାମାନେ, ଛୋଟ ପିଲାମାନେ ଆଉ ବୁଢ଼ା ବୃଦ୍ଧ ଲୋକମାନେ ଘରେ ରୁହନ୍ତି, ସେମାନଙ୍କୁ ଦିନବେଳା ରୁହନ୍ତି ଘରେ, ଅନ୍ୟମାନେ ସବୁ କାମକୁ ଯାଆନ୍ତି, ତେଣୁ ସେମାନଙ୍କ ଠାରୁ ବି ଡେଙ୍ଗୁ ହେବାର ଲକ୍ଷଣ ଅଧିକା ଥାଏ। ତେଣୁ ସେ କେସ୍ରେ ଆପଣ ତାଙ୍କୁ ମଶାରୀ ଘୋଡ଼େଇକି ଘରେ ରଖିବେ ଏବଂ ତାଙ୍କର ଯତ୍ନ ନେବେ। ସେପଟେ କଟକରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜାନୁଆରୀରୁ ଆଜି ଯାଏ ଜିଲ୍ଲାରେ ମୋଟ 49 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ଜୁଲାଇ ମାସରେ 27 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କଟକ ସହରରୁ 39 ଓ ଗ୍ରାମାଞ୍ଚଳରୁ 10 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଏସ୍ସିବି ମେଡିକାଲ କ୍ୟାମ୍ପସରୁ 11 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେବା ପରେ ଚେତା ପଶିଛି ସ୍ୱାସ୍ଥ୍ୟ ବିଭାଗର। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଏଡିଏମ୍ଓ ଭିଭିଡି କନ୍ସଲ୍ଟାଣ୍ଟ ଟିମ୍ ଏସ୍ସିବିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କ୍ୟାମ୍ପସରୁ ଡେଙ୍ଗୁ ମଶା ଲାର୍ଭା ଠାବ ହେବା ପରେ ତୁରନ୍ତ ବୁସ୍କଟିଂ କରିବା ସହ ଆଣ୍ଟି ଲାର୍ଭା ତେଲ ପକାଯାଇଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ଏସ୍ସିବି ପରିସରକୁ ସଫା ସୁତୁରା ରଖିବା ପାଇଁ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ସିଡିଏମ୍ଓ। ଏସ୍ସିବିର ପରିମଳ ଅଧିକାରୀକୁ ନେଇ 5ଟି ଟିମ୍ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ହଷ୍ଟେଲର ସଫେଇ ଓ ପରିମଳ ବ୍ୟବସ୍ଥା ତଦାରଖ କରିବେ ବୋଲି କହିଛନ୍ତି ଏସ୍ସିବିର କୁଳ ସଚିବ। ଡିଷ୍ଟ୍ରିକ୍ଟ ଟିମ୍, ତା ସହିତ ସିଏମ୍ସିର ଟିମ୍, ସେମାନେ କାଲି ଭିଜିଟ୍ କରିଥିଲେ ସବୁ ହଷ୍ଟେଲ ଗୁଡ଼ାକୁ, ଯାଇକି ତା ଚାରିକଡ଼ ଯେଉଁ ଡ୍ରେନ୍ ଗୁଡ଼ାକୁ ମଧ୍ୟ ସଫା କରାହେଇଛି, ଯେଉଁଠି ପାଣି ଜମୁଥିଲା ସେଗୁଡ଼ାକୁ ମଧ୍ୟ କ୍ଲିଅର କରାହେଇଛି। ଆଣ୍ଟି ଲାର୍ଭିରି ସାଇଡାଲ ଯେଉଁ କେମିକାଲ ପକାଇବା କଥା ପକାଇଛନ୍ତି। 3 ଡେଜ୍ ଆମର ପବ୍ଲିକ ହେଲ୍ଥ ଟିମ୍ ସିଏମ୍ସିର ଯେଉଁ ହେଲ୍ଥ ୱାର୍କର ଆଉ ଫାର୍ମାସିଷ୍ଟ, ଏମାନେ ବୁଲୁଛନ୍ତି ହଷ୍ଟେଲ ହଷ୍ଟେଲ, କ୍ୟାମ୍ପସ ଭିଜିଟ୍ କରୁଛନ୍ତି, ବେହେରା କଲୋନୀ ଯାଇଛନ୍ତି, ସେଠି ମଧ୍ୟ ଯେଉଁ ଯେଉଁ ଲୋକଙ୍କୁ ହ୍ୟାଣ୍ଡସନ୍ ଟ୍ରେନିଂ ଦେଇଛନ୍ତି, ପାଣି ଜମିବାକୁ ଦିଅନ୍ତୁ ନାହିଁ। ଆମେ ଆକ୍ଚୁଆଲି ବୁସ୍କଟିଂ ମଧ୍ୟ ଚାଲିଛି, ବହୁତ ୱାର୍ଫୁଟେଡ୍ ମଧ୍ୟ ଚାଲିଛି କାମ, ଯୁଦ୍ଧକାଳୀନ ଭିତରେ ସଫେଇ ହେଉଛି, ଯେହେତୁ ଆମ ମେଡିକାଲ ଷ୍ଟୁଡେଣ୍ଟ ସେଠି ରହୁଛନ୍ତି, ଗୋଟେ ସେନ୍ସିଟିଭ୍ ଏରିଆ, ତେଣୁ ତାକୁ ଆମେ ଶୀଘ୍ର ଡେଙ୍ଗୁ ମୁକ୍ତ ଅଞ୍ଚଳ ଘୋଷଣା କରିବାକୁ ଯାଉଛୁ ଆମର ଆକ୍ଟିଭିଟିଜ୍ରେ। ଆମର ଅର୍ବାନରେ ଯେଉଁ ଜାନୁଆରୀ ଠୁ ଏବେ 32 କେସେସ୍ ଆମେ ଯେଉଁ ଅଛି, ସମସ୍ତେ ସୁସ୍ଥ ଅଛନ୍ତି। ଡେଙ୍ଗୁ ୱାର୍ଡ ଆମର ଡେଜିଗ୍ନେଟେଡ୍ ଭାବରେ ଖୋଲା ହେଇଛି, ଯେଉଁଥିରେ କି 45 ୱାର୍ଡ ବେଡ୍ ଅଛି। ଆମର ଡେଙ୍ଗୁର ନୋଡାଲ ଅଫିସର ମଧ୍ୟ ମେଡିସିନ୍ ଜଣେ ଆସୋସିଏଟ୍ ପ୍ରଫେସରଙ୍କୁ ଡିକ୍ଲେୟାର କରାହେଇଛି। ତା ସହିତ ଆବଶ୍ୟକ ପରିମାଣର ଟେଷ୍ଟ, ମେଡିସିନ୍ସ ଏବଂ ଆପଣଙ୍କ ବ୍ଲଡ୍ ବ୍ୟାଙ୍କର ମଧ୍ୟ ଏଚ୍ଓଡ଼ିଙ୍କୁ କୁହାହେଇଛି, ସେ ପର୍ଯ୍ୟାପ୍ତ ପରିମାଣର ଡେଙ୍ଗୁ ପେସେଣ୍ଟଙ୍କର ଯଦି କିଛି WBCରେ କିଛି ପ୍ରୋବ୍ଲେମ୍ ହୁଏ, ତାଙ୍କୁ ବ୍ଲଡ୍ ଦରକାର ହୁଏ, ସେଟା ବ୍ଲଡ୍ ଯୋଗାଇ ଦେବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ମଧ୍ୟ ଚିନ୍ତାର କାରଣ ପାଲଟିଛି। ଏନେଇ ଆକ୍ସନ ମୋଡ୍ରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ସହ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଆଗସ୍ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।